ଥଟ୍ଟା ମଜା କରୁଥିଲେ। ସ୍ତ୍ରୀ କହିଲା, ପୁଅ ଝିଅ ମୋତେ ବେଶୀ ଭଲ ପାଆନ୍ତି। ସ୍ୱାମୀ କହିଲେ, ନା ନା, ପୁଅ ଝିଅ ମୋତେ ବେଶୀ ଭଲ ପାଆନ୍ତି। ଏମିତି ହେଇକି ତାଙ୍କ ଦୁଇ ଜଣ ଭିତରେ ଯୁକ୍ତି ତର୍କ ଲାଗିଲା। ଶେଷରେ ପୁଅ ଆଉ ଝିଅକୁ ଡକା ହେଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସେ ପୁଅ ଆଉ ଝିଅକୁ ଡକେଇଲେ। ବାପା କହିଲେ ପ୍ରଥମେ ପୁଅକୁ, ପୁଅ ତୁ ତୋ ମାଆକୁ ବେଶୀ ଭଲ ପାଉ ନା ତୋ ବାପାକୁ ବେଶୀ ଭଲ ପାଉ? ପୁଅ କହିଲା, ନା ମୁଁ ମୋ ମାଆକୁ ବେଶୀ ଭଲ ପାଏ। ଠିକ୍ ସେଇ କଥା ତାଙ୍କ ଝିଅକୁ ପଚାରିଗଲା, ଝିଅ ତୁ ତୋ ମାଆକୁ ବେଶୀ ଭଲ ପାଉ ନା ତୋ ବାପାକୁ ବେଶୀ ଭଲ ପାଉ? ସେ କହିଲା, ନା ମୁଁ ମୋ ମାଆକୁ ବେଶୀ ଭଲ ପାଏ। ବାପା କହିଲେ, କ'ଣ ହେଲା? ମୁଁ କ'ଣ ତମ ପାଇଁ କିଛି କରିନି? ତାମାନେ ତମେ ମୋତେ ଠିକ୍ ଭଲ ପାଉନ? କିନ୍ତୁ ଝିଅଟି ଉତ୍ତର ଦେଲା, ବାପା ତମେ ମାଆକୁ ବେଶୀ ଭଲ ପାଅ? ତମେ ତମର ମାଆକୁ ବେଶୀ ଭଲ ପାଉଥିଲ ନା ତମ ବାପାକୁ ବେଶୀ ଭଲ ପାଉଥିଲ? ବାପା ଉତ୍ତର ଦେଲେ, ନାଇଁ ମୁଁ ମୋ ମାଆକୁ ବେଶୀ ଭଲ ପାଉଥିଲି। କାହିଁ? ଝିଅ କହୁଛି, କାହିଁ? ତମ ଜେଜେବାପା ତମ ପାଇଁ କିଛି କରୁନଥିଲେ? ବାପା ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛନ୍ତି, କିଏ କହିଲା କିଛି କରୁନଥିଲେ? କ'ଣ ହେଲା? ଆରେ ଆମେ ମା ପୁଅ କେମିତି ଖୁସିରେ ରହିବୁ, ମୁଁ କେମିତି ମଣିଷ ହେବି, ସବୁ କରିବା ପାଇଁ ମୋ ବାପା ତାଙ୍କ ଆଖିର ଲୁହକୁ ଓଠରେ ଚାପିଲେ, ସବୁ ଦୁଃଖ କଷ୍ଟକୁ ସହି ଯାଉଥିଲେ ଆଉ ନିଃସ୍ୱାର୍ଥପର ଭଳି ସବୁ ତ୍ୟାଗ କରିଦେଉଥିଲେ ଆମ ଦୁଇ ଜଣଙ୍କ ପାଇଁ। ତାପରେ ଝିଅ କହିଲା, ବାପା ଏବେ ଜାଣିଲ ତ ଯିଏ ନିଃସ୍ୱାର୍ଥପର ଭାବରେ ତ୍ୟାଗ କରନ୍ତି ସେ କିଏ? ସିଏ ହେଉଛନ୍ତି ସ୍ୱୟଂ ଠାକୁର। ତେଣୁ ସବୁ ଛୁଆମାନଙ୍କ ପାଇଁ ମା' ମାନେ ହେଉଛନ୍ତି ଗୋଟିଏ ଗୋଟିଏ ଜୀବନ, ଆଉ ତାଙ୍କ ବାପା ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁ ମୁଁ ସମାଜର ଯୁବପିଢ଼ିମାନଙ୍କୁ ଆଉ ସମସ୍ତ ପୁଅ ଝିଅ ଆଉ ସମସ୍ତ ପୁଅ ବୋହୂମାନଙ୍କୁ ଅନୁରୋଧ କରୁଛି, ବାପା ମାଆଙ୍କୁ କେବେ ହତାଦର କରନ୍ତୁ। କାରଣ ଏ କଳିଯୁଗର ସେ ହେଉଛନ୍ତି ଝିଅଟା ଠାକୁର। ଆଉ ଯେଉଁଠି ବାପା ମାଆଙ୍କର ଆଶୀର୍ବାଦ ନାହିଁ ସେଠି ଆପଣ କେବେ ବି ଇମ୍ପ୍ରୁଭ୍ କରିପାରିବେନି। ଜଣେ ଯଦି ଆଜି ସଫଳତାର ଶୀର୍ଷକରେ ପହଞ୍ଚିଛି, ତେଣୁ ତାଙ୍କ ପାଇଁ ତାଙ୍କ ବାପା ଆଉ ମାଆଙ୍କର ଆଶୀର୍ବାଦ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ ଆପଣମାନେ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।